বে କଣ ହେଲା କାଇ ପାଟି କରୁଛୁ? ମାମୁଁ ଦର୍ଜା ତ ଆମ ତେ ଦିଦ ଦେଖିବ ଆରେ କଣ ହେଇଛି କହୁନୁ? ନା ଆଟ ଆଟ ଚାଲୁ ଦେଖିଆ ଚାଲ। ଇରେ ଭଣଜା ଏଟା କଣ? ମାମୁଁ ମୁଁ ଏଇ କଥା କହୁଥିଲି। ଇରେ ଭଣଜା ଏଇଟାକୁ ଦେଖିକି କାଲି ରାତିରେ ଆମ ଗାଣ୍ଡି ଫାଟି ଯାଇଥିଲା। କଣ ନୁଆ ତମର ଫାଟିଛି। ଗୋଟେ କାମ କରିବା ଚାଲେ ଏ ହାଣ୍ଡିଟାକୁ ଖୋଲିକି ଦେଖିବା ତା ଭିତରେ କଣ ଅଛି। ନା ତାର ତମ ତାକୁ କୋଉଠି ଫୁଟିଦେବା। ତୁ ଠିକ କଥା କହୁଛୁ, ଚାଲ ନେଇଯିବା। ଏ ଭଣଜା ଏଇଠି ପୋତିଦବା ଖୋଳିକି ହେଲା ନା କଣ କହୁଛୁ? ହଁ ମୁଁ କିଛି ଅଛିଆ ହବନି ତ? ଆରେ ଅସୁବିଧା କଣ ପାଇଁ ହବ? କିଛି ଅସୁବିଧା ହବନି ହେଲା, ତୁ ଖୋଳ ଏଇଗୁଣା ସାଙ୍ଗେ ଭଣଜା ଏବେ ଏଇଟାକୁ ପୋତିଦବା ହେଲା, କଣ କହୁଛୁ? ଯାହା ହଉ ଗୋଟେ ଅଢୁଆ ଗଲା, ଏବେ ଆଉ ଏ ଟେନସନ ରହିବନି। ସବୁଦିନ ମୁତିଲା ବେଳକୁ ଆସି ଆମ ପାଦ ପାଖରେ ପଡୁଥିଲା, ଆଉ ଏ ଟେନସନ ରହିବନି ନା କଣ କହୁଛୁ? ମାମୁଁ ତମର ତ ଫାଟୁଥିଲା। ବେକାରିଆ ପିଲାଟେ ସବୁବେଳେ ଗୋଟେ ସେ ଭଗା କଥା କରୁ। The next day. ମୁଁ ଏଠି କେମିତି ଆଇଲି? ବୁଝିପାରୁନି କେମିତି ଏସବୁ ହେଲା, ମୁଁ ଏଠି କେମିତି ଆଇଲି? ଯାଉଛି କଳସଟା ପୋତି ଦେଇଛି।